ଅର୍ଗସ ଗୋଟେ ବର୍ଷ ପୂର୍ତ୍ତି କରୁଛି, ତାର ମାନେ ଏହି ଅବସରରେ ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସମାଜର ଯେଉଁ ଗୁଡ଼ା ଜିନିଷ ଗୁଡ଼ାକ ଉତ୍ଥାପନ କରୁଛି, ସମାଜର ହିତରେ ଯେଉଁ ଉତ୍ଥାପନ କରୁଛି ତାହା ଡେଫିନେଟଲି ଗୋଟେ ପ୍ରଶଂସନୀୟ, ଏବଂ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆହୁରି ମଧ୍ୟ ଆଗକୁ ନେବ ବୋଲି ମୋର ଭରସା। ଏହି ଅବସରରେ ମୁଁ ହୃଦୟ ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।